7/6/2019 ଘଟଣା ଲୁଟ୍ର ଶିକାର ହୋଇଥିଲେ ସରପରୀ ଗ୍ରାମର ଗଗନ ନାୟକ। ଗଗନ ନାୟକ ଏ ସମ୍ପର୍କରେ ଜଙ୍କିଆ ଥାନାରେ ଲିଖିତ ଅଭିଯୋଗ କରିଥିଲେ, ହେଲେ ଲୁଟେରାମାନଙ୍କୁ ପୋଲିସ ଧରିବାରେ ବିଫଳ ହେବାରୁ ସପରିବାର ନ୍ୟାୟ ପାଇଁ ଥାନା ସମ୍ମୁଖରେ ଧାରଣାରେ ବସିଯାଇଛନ୍ତି। ଆସନ୍ତୁ ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, ସେମାନଙ୍କର ପ୍ରତିକ୍ରିୟା କ'ଣ ଅଛି, ଆସନ୍ତୁ ଥାନା ସମ୍ମୁଖରେ। ଆଜ୍ଞା ସାର୍, ମୋ ସ୍ୱାମୀଙ୍କୁ ନ୍ୟାୟ ଦେବା ପାଇଁ ମୁଁ ଥାନା ସମ୍ମୁଖରେ ବସିଛି। କ'ଣ ହେଇଥିଲା ସାର୍? ମୋ ସ୍ୱାମୀଙ୍କଠୁ 7/6/2019 ସକାଳ 9 ସମୟରେ ମୋ ସ୍ୱାମୀଙ୍କୁ ଦୁର୍ବୃତ୍ତମାନେ ବନ୍ଧୁକ ଲଗେଇକି ମାରପିଟ କରିକି ସୁନା ରୂପା ମୋବାଇଲ ଗାଡ଼ି ସବୁ ଲୁଟିକି ନେଇଯାଇଥିଲେ। ସାର୍ ସାର୍ ସାଙ୍ଗେ ସାଙ୍ଗେ ଆମେ ସିକୋ ଫାଣ୍ଡି ଅଧିକାରୀଙ୍କୁ ଜଣାଇଥିଲୁ, ସିକୋ ଫାଣ୍ଡି ଅଧିକାରୀ ପହଞ୍ଚିକି ତଦନ୍ତ କରିଥିଲେ, ପରେ ପରେ ଜଙ୍କିଆ ଥାନାରେ ମଧ୍ୟ ଏତଲା ଦେଇଥିଲୁ। ଏ ବର୍ଷେ 7 ମାସ ହେଲା ସାର୍ ଆମେ ତଦନ୍ତକାରୀ ଅଧିକାରୀଙ୍କ ସହିତ, IIC ସହିତ, SP ପାଖକୁ ମଧ୍ୟ ବାଏ ରିଟିନ୍, ବାଏ ପୋଷ୍ଟ, ବାଏ ମାନେ ଏମିତିକି ଫ୍ରଣ୍ଟରେ ବି ଯାଇକି ସାମ୍ନାସାମ୍ନି ମଧ୍ୟ କଥାବାର୍ତ୍ତା ହେଇକି ଆସିଛୁ ବହୁତ ଥର ସାର୍। ମୋର ଗୋଡ଼ରୁ ଚପଲ ଛିଡ଼ିଗଲାଣି। ପୋଲିସ କ'ଣ ମାନେ କାର୍ଯ୍ୟାନୁଷ୍ଠାନ ନେଇଛି ଏଇ ଘଟଣାରେ? ନା ନା ସାର୍, ପୋଲିସ ତରଫରୁ ଆମେ କିଛି ବି ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ କାହିଁ ଆମ ଆଖି ଦୃଷ୍ଟିଆ ହେଲା ଭଳିଆ ଦେଖାଯାଉନୁ। ଆମେ 2 ଚୋରକୁ ବରଂ ଧରିକି ଗୋଟିଏକୁ ଧରିକି ଦେଲୁ ଆଣିକି ଗୋଟିଏକୁ SP ମାଧ୍ୟମରେ ଧରେଇଲୁ, କିନ୍ତୁ ଆଉ ସେଥିରେ ସମ୍ପୃକ୍ତ ଯାହାର ବି ସେମାନଙ୍କ ନାଁ ବି କହୁଛୁ, ମୋବାଇଲ ଚାଲିଛି ବୋଲି ସେଇ ନିଜେ ମଧ୍ୟ ତଦନ୍ତକାରୀ ଅଧିକାରିଣୀ କହୁଛନ୍ତି, କିନ୍ତୁ ସେଇଟା ବି ରିକଭରି କରୁନାହାନ୍ତି। ତା ସହିତ ଚୋରିରେ ବ୍ୟବହାର ହେଇଥିବା ମୋବାଇଲ ଗାଡ଼ି ମାନେ ଗାଡ଼ି ଆପାଜି ବାଇକ୍ ଯେଉଁଟାକି ଏବେ ବର୍ତ୍ତମାନ ବେଗୁନିଆ ଥାନାରେ ଅଛି, ସେ ମାନେ ମାନେ ଇନଫର୍ମେସନ୍ ମଧ୍ୟ ତଦନ୍ତକାରୀ ଅଧିକାରିଣୀଙ୍କୁ ଦେଲୁ। ତା ସହିତ ଆଉ ଗୋଟେ ପଲ୍ସର ଗାଡ଼ି ଯାଇଥିଲା, ସେ ତା'ର ନମ୍ବର ମଧ୍ୟ ଅଧିକାରିଣୀଙ୍କୁ ଦେଲୁ, ତଥାପି ସେ ପର୍ଯ୍ୟନ୍ତ ତା'ର କୌଣସି ଆକ୍ସନ୍ ନେଉନାହାନ୍ତି। ବରିଷ୍ଠ ଅଧିକାରୀଙ୍କୁ କାହାକୁ ଦେଖା ହେଇଛନ୍ତି ଏ ସମ୍ପର୍କରେ? ହଁ ହଁ ସାର୍, ନିଶ୍ଚିତ ମୁଁ SP ସହିତ ବହୁତ ଥର ଦେଖା ହେଇଛି। ମାନେ ଦେଖା ହେଲାରୁ ତ ସାର୍ ମୋତେ ପ୍ରତିଶ୍ରୁତି ବରଂ ଦେଇଥିଲେ, କିନ୍ତୁ ଗ୍ରିଭାନ୍ସ ମଧ୍ୟ କଲେ, କହିଲେ ଆପଣ ଥାନାକୁ ଆସିବା ଦରକାର ନାହିଁ, ଆମ ଲୋକ ଯାଇକି ଆପଣଙ୍କ ସାମ୍ନା ଘରେ ପହଞ୍ଚିବ, ଦୁଆରେ ପହଞ୍ଚିବ। ସାର୍ ସେଗୁଡ଼ାକ ଖାଲି ଭୂଆଁ ବୁଲେଇବା ଛଡ଼ା ଆଉ ତା ବିନା କିଛି ନାହିଁ, ଖାଲି ସେମାନଙ୍କ କଥା ହିଁ କଥାରେ ରହିଯାଇଛି। କ'ଣ ଆଶା କରିଛନ୍ତି ଏମିତି କ'ଣ ଆପଣ ଏଇ ଧାରଣାରେ ବସିଲେ, ଥାନା ସମ୍ମୁଖରେ ବସିଲେ? ନିଶ୍ଚିତ ନିଶ୍ଚିନ୍ତ ମୋର ବିଶ୍ୱାସ, ମୋ ଦେଶରେ ଆଇନ ନିଶ୍ଚିତ ଅଛି, ଆଉ ମୋତେ ଆଇନ ମିଳିବ, ନ୍ୟାୟ ମିଳିବ ବୋଲି ମୋର ଆଇନ ଉପରେ ସମ୍ପୂର୍ଣ୍ଣ ଭରସା। ମୁଁ ଯେମିତି ସତ୍ୟବାନଙ୍କୁ ମାନେ ଜମ ମୁହଁରୁ ସାବିତ୍ରୀ ମା' ଫେରେଇକି ଆଣିଥିଲି ଜମ ସହିତ ସଂଘର୍ଷ କରିକି, ମୁଁ ସେମିତି ଏଇ ସ୍ଥାନୀୟ ପ୍ରଶାସନମାନଙ୍କ ସହିତ ସଂଘର୍ଷ କରିକି ମୁଁ ସ୍ୱାମୀକୁ ନ୍ୟାୟ ଦେବାଟା ଦେବି। ଆଉ ଯଦି ମୁଁ ନ୍ୟାୟ ନ ପାଏ, ଯଦି ମୁଁ ନ୍ୟାୟ ନ ପାଏ, ଏଇ ଥାନା ସମ୍ମୁଖରେ ମୁଁ ଆତ୍ମହତ୍ୟା ଦେବାଟା ବାଧ୍ୟ। ନିଶ୍ଚିତ ଭାବରେ ଥିଲେ ଗଗନଙ୍କର ଯିଏ ପତ୍ନୀ ଅଛନ୍ତି, ସେ ପ୍ରତିକ୍ରିୟା ଦେଉଥିଲେ ତାଙ୍କ ସ୍ୱାମୀ କିଭଳି ଭାବରେ ଲୁଟ୍ର ଶିକାର ହୋଇଛନ୍ତି, କେତେଥର ସେ ଥାନାକୁ ଆସିଛନ୍ତି, ଥାନା ଅଧିକାରୀ ଏବଂ ତଦନ୍ତକାରୀ ଅଧିକାରୀ ଏବଂ SP ଦ୍ୱାରସ୍ଥ ହୋଇଛନ୍ତି, କାହାଠାରୁ ବି ନ୍ୟାୟ ପାଇନାହାନ୍ତି। ଯେଉଁ ଲୁଟ୍ରେ ଯେଉଁ 2 ଲୁଟେରା ସମ୍ପୃକ୍ତ ଥିଲେ, ସେଇ 2 ସେ ନିଜେ କାବୁ କରି ପୋଲିସରେ ଦେଇଛନ୍ତି ବୋଲି ତାଙ୍କ ପ୍ରତିକ୍ରିୟାରେ କହୁଥିଲେ। ଆଜ୍ଞା ଗଗନ ବାବୁ କ'ଣ କହିବେ, ଏ ସେଦିନ ଘଟଣାକ୍ରମ କ'ଣ ଥିଲା? ଆଜ୍ଞା ଗଗନ ନାୟକ, ମୁଁ ଯିବାବେଳେ ଛୋଟିଆ ବେପାରଟେ ସୁନା ରୂପା ଝଳାଝଳି ମରାମତି କାମକୁ ଯାଏ। 7-8 ଯୁବକ ଏପଟ ସେପଟେ ହେଉଥିଲେ, ସେଥିରୁ 2 ଆସିକି ମୋତେ ବାଡ଼ିଆ ବାଡ଼ି କରି ବନ୍ଧୁକ ଦେଖେଇ ମୋ ଗାଡ଼ି ମୋବାଇଲ ପର୍ସ ରୁମାଲୁ ଛଡ଼େଇକି ନେଇଗଲେ। କେଉଁଠି ଏତଲା ଦେଲେ, ପୋଲିସରେ ଜଣେଇଲେ ନା ନାହିଁ? ଆଜ୍ଞା ସିକୁଅ ଫାଣ୍ଡି ଅଧିକାରୀଙ୍କୁ ଜଣେଇ ଦେଉ, ସିକୁଅ ଫାଣ୍ଡି ଅଧିକାରୀ ଯାଇଥିଲେ, ଇନକ୍ୱାରୀ କରିଥିଲେ, ଜଙ୍କିଆ ଥାନାରେ ଏତଲା ଦେଇଥିଲୁ, ଜଙ୍କିଆ ଥାନା ଅଧିକାରୀ ଯାଇଥିଲେ, ଇନକ୍ୱାରୀ କରିକି ଆସିଲେ। ତାପରେ କ'ଣ ହେଲା? 6 ପରେ ଆମ ଗାଁର ଗୋଟେ ପିଲା କହି ଆସିବା ପରେ ଗୋଟେ ଯୁବକକୁ ଆମ ପରିବାର ସହିତ ସେ ଚୋରକୁ ଧରି ଆଣି ଜଙ୍କିଆ ଥାନାରେ ଦେଇ ଆସିଲୁ, ଆଉ ଗୋଟେ ଚୋର ଫେରାର ହେଇଗଲା। ସେ SP ସାର୍ଙ୍କୁ କହି ଟ୍ରାକ୍ କରି SP ସାର୍ ଧରିଲେ ଗୋଟେ ଚୋରକୁ, ସେ ସେକେଣ୍ଡ ଚୋରକୁ। ନା କିଛି ସମୟ ପୂର୍ବରୁ କହୁଥିଲେ ଆପଣମାନଙ୍କୁ କିଏ ଧମକ ଦେଉଛନ୍ତି, ଜୀବନରେ ମାରିଦେବାକୁ ଧମକ ଦେଉଛନ୍ତି? ସୌମ୍ୟ ରଞ୍ଜନ ସାହୁ ଧମକ ଦେଉଛି, ବାଡ଼େଇ ଦେବି, ମାରିଦେବି, ଗାଡ଼ି ଚାପିଦେବି, ମୋତେ ସେଇ ଉତ୍ତର ଦେଇଛି ସିଏ। ସେ ସମ୍ପର୍କରେ ପୋଲିସକୁ ଅଭିଯୋଗ କଲେଣି? ପୋଲିସକୁ ଅଭିଯୋଗ ଦେଇ ଗୋଟେ FIR ଦେଇଛୁ। ଆଜ୍ଞା ନିଶ୍ଚିତ ଭାବରେ ବର୍ତ୍ତମାନ ତାଙ୍କର ପ୍ରତିକ୍ରିୟାରେ ଯାହା କହୁଥିଲେ, ସେ ଲୁଟ୍ର ଶିକାର ହୋଇଛନ୍ତି, ପୋଲିସ ଥାନାର ଦ୍ୱାରସ୍ଥ ହୋଇଛନ୍ତି, ହେଲେ ପ୍ରତିବଦଳରେ ସେ ନ୍ୟାୟ ପାଇନାହାନ୍ତି। ପୁନର୍ବାର ଯେଉଁମାନେ ଜାମିନରେ ଆସିଛନ୍ତି, ପୁନର୍ବାର ସେମାନଙ୍କୁ ଧମକ ଦେଉଛନ୍ତି, ଜୀବନରେ ମାରିଦେବାକୁ ଧମକ ଦେଉଛନ୍ତି, ଗାଡ଼ି ଚଢ଼େଇ ଦେବା ପାଇଁ ଧମକ ଦେଉଛନ୍ତି। ଦେଖାଯାଉ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ନଜର ଏଇ ଲୋକମାନଙ୍କ ଉପରେ କେବେ ପଡ଼ୁଛି, ତାହା ଆଗାମୀ ଦିନରେ ଦେଖିବାର ବାକି ରହିଲା। ଖୋର୍ଦ୍ଧାରୁ ବିକ୍ରମ କିଶୋରୀ ସାହୁ, ଅର୍ଗସ ନ୍ୟୁଜ୍।